ସେମିତି ଭୟ ତ ଯାହା କରିବେ ଠାକୁର ଆମେ କ'ଣ କରିବୁ। ସରକାରୀ ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ଡିମିଡିମ ପିଟୁଥିବା ବେଳେ ସେହି ଦାରିଦ୍ର୍ୟର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ଶ୍ୟାମସୁନ୍ଦର ପଣ୍ଡା ସବୁଥିରୁ ବଞ୍ଚିତ। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ବଗଡ଼ା ପଞ୍ଚାୟତ ତୁଣୁପୁର ଗ୍ରାମର ଶ୍ୟାମସୁନ୍ଦର ପଟ୍ଟାଙ୍କର ପରିବାର ଦୀର୍ଘ ଏକ ଯୁଗ ଧରି ପରିବାରକୁ ଧରି ପାଲ ଭରସା କରି ପଡ଼ି ରହିଛନ୍ତି। ଦୁଇ ନାବାଳକ ସନ୍ତାନ ଓ ସ୍ତ୍ରୀକୁ ଧରି ସରକାରୀ ଆବାସ ଯୋଜନା କାହା ପାଇଁ? ସରକାରୀ ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କୁ ଅଭିଯୋଗ କଲାପରେ ମଧ୍ୟ ଆବାସ ଯୋଜନାରେ ପକ୍କା ଖଣ୍ଡିଏ ମିଳିନାହିଁ। କେହି ପହଞ୍ଚି ନାହାନ୍ତି। ସରପଞ୍ଚ କହିଛନ୍ତି ଯେ ସ୍କୁଲ ଘରକୁ ପଳେଇଯିବ ପିଲା ନେଇକିରି। ଏଠି 14 ମସିହାରୁ ଆଜ୍ଞା ଘର ଥିଲା, ଘର ସବୁ ଭାଙ୍ଗିଗଲା, ଫଟୋ ଫଟୋ ଉଠେଇ ନେଇଥିଲେ, କିଛି ସରକାର ସାହାଯ୍ୟ ମିଳିଲାନି। ଆଉ ଏମିତି ରହିଛୁ, ଯାହା ହେବ। MLA ସାର୍ ଆସିଥିଲେ, ଶଶିଭୂଷଣ ସାର୍ ହେଲେ, ସେ କହିଥିଲେ ଯେ ଏମିତି ବହୁତ କଷ୍ଟରେ ରହିଛନ୍ତି, ଆକୁ ଗୋଟେ ଘର ଦିଅ। ଚେୟାରମ୍ୟାନଙ୍କୁ କହିଥିଲେ, ଚେୟାରମ୍ୟାନ ଲେଖିଲା କି ନେଇଥିଲେ, କିଛି ସାହାଯ୍ୟ ଦେଲେନି, କ'ଣ କରିବ? ନା ଅଛି ହାତ ଗୁଞ୍ଜା ଦେବାକୁ ସମ୍ବଳ, ନା ରହିଛି ସରକାରୀ ଦପ୍ତର ଦୌଡ଼ିବାକୁ ଦେହରେ ବଳ, ନା ଅଛି ଜମିବାଡ଼ି ପରଦୁଆର ରୋଷେଇ ଅଜଣରେ ନିଜ ନିଜ ଘରେ ଚୁଲି ଜଳେ, ନହେଲେ ପରିବାର ଠିଆ ଉପବାସ, କେବଳ ରାସନ କାର୍ଡକୁ ଛାଡ଼ିବେ ଅନ୍ୟ ସୁବିଧା ସାତ ସପନ। ରୋଷେଇ ପଖାଳ ଥିଲା, ସେ ଖିଆଇଛି ଆଉ। ଆଉ କିଛି ପିଲା ଖାଇଛନ୍ତି? ପିଲା କେହି ଖାଇନି। କେହି କାଲି ରାତିରେ କେମିତି କ'ଣ ରହିଲୁ? ଆ ଭିତରେ ସେମିତି ରହିଲୁ ଆଉ। ଶୋଇଛ? ଶୋଇନୁ, ବଇଥିଲୁ ଆମେ। କରୋନା ଓ ବାତ୍ୟା ରୋଷେଇ ପ୍ରସାରେ ବାଧା ଉପୁଜାଇଛି, ସେ ଥିଲେ ପୁଣି ପିଲାମାନଙ୍କର ଲାଳନ ପାଳନ ପାଠପଢ଼ା ବୋଝ, ଅନଲାଇନ୍ରେ ପାଇଁ ସାରଞ୍ଜମ କଥା ପଚାରେ କିଏ? ବାତ୍ୟା ଆସୁଛି, ବଡ଼ ବାତ୍ୟା, ଭୟ ଲାଗୁଛି? ଡର ଲାଗୁଛି। ଡର ଲାଗୁଛି? କେଉଁ କ୍ଲାସ୍ରେ ପଢୁଛ? ଷଷ୍ଠ। କାଲିଠାରୁ ବର୍ଷା ହେଲାଣି, କେମିତି ଅଛ ଏ ଯେଉଁ ପାଲ ତଳେ? ବସିଛନ୍ତି, ବସିକି। ବସିକିରି ରୋଷେଇ ହେଇଛି, ଖାଇଛ? ନା। ସରକାରୀ ତେଲିଆ ମୁଣ୍ଡରେ ତେଲ ଢାଳି ଗୋଟିଏ ପରେ ଗୋଟିଏ ପରିବାରକୁ ଏକାଧିକ ପକ୍କା ଘର ଦେଉଥିବା ବେଳେ ତଥା କଥିତ ଏହି ପରିବାରକୁ ଅଗ୍ରାଧିକାର ଚିଠା ଭିତରେ ସାଧାରଣ ବର୍ଗର ପକ୍କା ଘର ମିଳିବ କେବେ? ପ୍ରଶାସନ କେବେ ଶ୍ୟାମସୁନ୍ଦରଙ୍କ ଭଳି ଦରିଦ୍ରର ମୁଣ୍ଡ ଉପରେ ଛାପ ଖଣ୍ଡିବ, ଖଣ୍ଡିଏ ଯୋଗାଡ଼ି ଦେଇକରି ପାରୁଛି, ତାହା କେତେ ଯୁଗ ଅପେକ୍ଷା କରିବାକୁ ପଡ଼ିବ ତାହା ଦେଖିବାକୁ ବାକି ରହିଲା। ଆବାସ ଯୋଜନାରେ ତାଙ୍କ ଘର ନିଶ୍ଚିତ ଭାବରେ ପାଇବା କଥା। କେଉଁ ସରକାରୀ କର୍ମଚାରୀ ବା ସରକାରୀ ଅଧିକାରୀଙ୍କ ଅବହେଳା ଯୋଗୁଁ ସେ ଘର ପାଇନାହାନ୍ତି, ସେ କଥା ତଦନ୍ତ ସାପେକ୍ଷ ଏବଂ ସେମାନେ ମଧ୍ୟ ଦଣ୍ଡନୀୟ। ସରକାରୀ ସୁବିଧା ସୁଯୋଗ ଯଦି ସିଏ ପାଇବା କଥା, ଏହି ପରିବାର ସର୍ବପ୍ରଥମେ ଏଠି ପାଇବା କଥା, ସେ କାହିଁକି ପାଇନା ଏପର୍ଯ୍ୟନ୍ତ, ତାହାକୁ ବିଧିବଦ୍ଧ ଭାବେ ତଦନ୍ତ କରାଯାଉ ଏବଂ ତୁରନ୍ତ ତାକୁ ତାର ପରିବାରକୁ ସାମାଜିକ ସୁରକ୍ଷା ଯୋଜନାରେ ତଥା ପକ୍କା ଘର ଯୋଜନାରେ ସାମିଲ କରାଯିବା ପାଇଁ ଆମେ ଦାବି କରୁଛୁ। ଏଇ କଥା ସରକାର ତୁରନ୍ତ ଗ୍ରହଣ କରି ତାକୁ ସମସ୍ତ ସରକାରୀ ସୁବିଧା ସୁଯୋଗ ଦିଆଯିବା ପାଇଁ ଆମେ ଦାବି କରୁଛୁ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, J4 ନ୍ୟୁଜ୍।